ଆଜି ଆମେ ଜଣେ ଏମିତି ଓଡ଼ିଆ ସାହିତ୍ୟିକଙ୍କ ବିଷୟରେ କଥା ହେବା ଯିଏ ବହୁତ ପ୍ରତିଭାଶାଳୀ ଥିଲେ କିନ୍ତୁ ଆଜିକାଲି ହୁଏତ ସେତେ ଚର୍ଚ୍ଚାରେ ନାହାନ୍ତି। ଦୟାନିଧି ମିଶ୍ର। ହଁ, ଦୟାନିଧି ମିଶ୍ର। ଆମ ପାଖରେ ତାଙ୍କ ଜୀବନୀର କିଛି ଅଂଶ ଅଛି, ଆଉ ଆମେ ଚେଷ୍ଟା କରିବା ତାଙ୍କର ସେଇ ବହୁ ଦିଗନ୍ତ ବ୍ୟକ୍ତିତ୍ୱକୁ ଟିକେ ବୁଝିବା ପାଇଁ। ମାନେ ସେ ଖାଲି ଜଣେ ଲେଖକ ନଥିଲେ, ତାଙ୍କର ପରିଚୟ ବହୁତ ବଡ଼। ଏକଦମ ଜଣେ ମେଧାବୀ ଛାତ୍ର, ପୁଣି ସରକାରୀ ଅଧିକାରୀ, ସ୍ୱାଧୀନତା ସଂଗ୍ରାମୀ, ଆଇନଜୀବୀ, ସମ୍ପାଦକ, ବହୁତ କିଛି। ଆଚ୍ଛା, ତେବେ ଆରମ୍ଭରୁ ଆରମ୍ଭ କରିବା। ଜନ୍ମ ତାଙ୍କର 1891 ମସିହାରେ। ହଁ, ସେତେବେଳର ସମ୍ବଲପୁର ଜିଲ୍ଲା ବରପାଲି ପାଖରେ ତୁଲଣ୍ଡି ଗାଁରେ। ପିଲାବେଳରୁ ନିଶ୍ଚୟ ବହୁତ ମେଧାବୀ ଥିଲେ। ତାଙ୍କ ପାଠପଢ଼ା ବିଷୟରେ କ'ଣ ଜଣାଅଛି? ଓହୋ, ସେଇଟା ତ ଗୋଟେ ବଡ଼ କଥା। 1915ରେ ରେଭେନ୍ସା କଲେଜରୁ ବିଏ ପାସ୍ କଲେ। ଆଉ କେବଳ ପାସ୍ ନୁହେଁ, କିଛି ବିଶେଷ ଥିଲା ବୋଧେ? ହଁ ତ ସେତେବେଳର ପୁରା ବିହାର ଓଡ଼ିଶା ପ୍ରଦେଶରେ ଫର୍ଷ୍ଟ ଶ୍ରେଷ୍ଠ ସ୍ନାତକ। ଏଥିପାଇଁ ଉଡ୍ବନ ପୁରସ୍କାର ବି ପାଇଥିଲେ। ବାଃ, ଏହା ତ ବହୁତ ବଡ଼ ସଫଳତା ସେ ସମୟରେ। ନିଶ୍ଚୟ। ଏହାପରେ ଭଲ ଚାକିରି ମିଳିବା ସ୍ୱାଭାବିକ। ହଁ, କୋଉ ବିଭାଗରେ? ସେ ଶିକ୍ଷା ବିଭାଗରେ ଯୋଗ ଦେଲେ, ଆଉ ଧୀରେ ଧୀରେ ପଦୋନ୍ନତି ପାଇ 1921 ବେଳକୁ ସେ ବିହାର ଓଡ଼ିଶା ସରକାରଙ୍କର ଶିକ୍ଷା ନିର୍ଦ୍ଦେଶକଙ୍କ ପିଏ ହେଲେ। ମାନେ ଗେଜେଟେଡ୍ ପୋଷ୍ଟ? ହଁ, ଗେଜେଟେଡ୍ ପାହ୍ୟା। ଭାବନ୍ତୁ ତ, ସେତେବେଳେ ଏମିତି ଗୋଟେ ସରକାରୀ ପଦବୀ କେତେ ସୁରକ୍ଷିତ, କେତେ ସମ୍ମାନଜନକ। କିନ୍ତୁ ଏଇଠି କାହାଣୀରେ ମୋଡ଼ ଆସିଲା। ହଁ, ଗାନ୍ଧିଜୀଙ୍କ ଡାକରା। ଠିକ୍ ସେଇଠି ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନ। ସେ ଡାକରାରେ ସେ ଚାକୁରି ଛାଡ଼ିଦେଲେ। ଏତେ ଭଲ ଚାକିରିଟା। ହଁ, ସେ ସମୟରେ ସାରା ଭାରତରେ ବହୁତ କମ୍ ଲୋକ ଏମିତି ସାହସ କରିଥିଲେ। ଦୟାନିଧି ମିଶ୍ର ସେମାନଙ୍କ ଭିତରୁ ଜଣେ। ଆହୁରି ଗୋଟେ କଥା, କ'ଣ? ସେ ଶପଥ ନେଲେ ଯେ ଜୀବନ ସାରା କେବଳ ଖଦି ପିନ୍ଧିବେ। ବାସ୍ତବିକ ଏହା ତାଙ୍କ ଦୃଢ଼ ମନୋବଳର ପରିଚୟ ଦିଏ। ତେବେ ଚାକିରି ଛାଡ଼ିବା ପରେ କ'ଣ କଲେ? ଓକିଲାତି? ହଁ, ପରେ ଆଇନ ପଢ଼ିଲେ, ଓକିଲତି କଲେ, ଆଉ ସାହିତ୍ୟ ସାଧନା ତ ଚାଲିଥିଲା। ଏହା ସହିତ ପତ୍ରିକା ସମ୍ପାଦନା ବି କଲେ। କୋଉ ପତ୍ରିକା? ମୁକୁର ଆଉ ନବଯୁଗ, ଏ ଦୁଇଟି ପତ୍ରିକାର ସମ୍ପାଦନା ଦାୟିତ୍ୱ ନେଇଥିଲେ। ଏତେ ସବୁ କାମ ଏକା ସାଙ୍ଗରେ। ଆଚ୍ଛା, ଏବେ ତାଙ୍କର ଲେଖାଲେଖି ବିଷୟରେ ଟିକେ କହିବା। କ'ଣ କ'ଣ ଲେଖିଛନ୍ତି? ତାଙ୍କର ଲେଖନୀ ବହୁତ ପ୍ରକାରର। ମାନେ ଉପନ୍ୟାସ ଲେଖିଛନ୍ତି, ସାମାଜିକ, ଐତିହାସିକ, ପୌରାଣିକ ସବୁ। ଗଳ୍ପ ବି ଲେଖିଛନ୍ତି, କବିତା ବି। କିଛି ଉପନ୍ୟାସର ନାଁ? ଯେମିତି ନୟନତାରା, ଏଟା ସାମାଜିକ। ସଂଯୁକ୍ତା ହେଉଛି ଐତିହାସିକ। ସୁଭଦ୍ରା ପୌରାଣିକ। ତାଙ୍କ ଗଳ୍ପ ସଂକଳନ କଥା କଦମ୍ବ ବି ଅଛି, ଆଉ କବିତା ସଂକଳନ ବି ଅଛି। କିନ୍ତୁ ଶୁଣିବାକୁ ମିଳେ ତାଙ୍କର ବହୁତ ଲେଖା ଏବେ ମିଳୁନି। ହଁ, ଏଇଟା ଦୁଃଖର କଥା। ଅନେକ କୃତି ହୁଏତ ହଜିଯାଇଛି କିମ୍ବା ଦୁଷ୍ପ୍ରାପ୍ୟ। ତାଙ୍କର ପ୍ରଥମ ଉପନ୍ୟାସ ନୟନତାରା ବିଷୟରେ କିଛି କୁହନ୍ତୁ। ଓଡ଼ିଆ ସାହିତ୍ୟର ପ୍ରଥମ ମହାନଗର ଭିତ୍ତିକ ଉପନ୍ୟାସ ବୋଲି କୁହାଯାଏ। ଏକଦମ ଠିକ୍। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ସେତେବେଳେ ଓଡ଼ିଆ ଲେଖାରେ ମୁଖ୍ୟତଃ ଗାଁ ଗହଳି କଥା ଥାଏ। ହଁ, ଦୟାନିଧି ମିଶ୍ର ପ୍ରଥମ କରି ସହରୀ ଜୀବନ, ସହରର ପରିବେଶ, ସମସ୍ୟାକୁ ନୟନତାରାରେ ଆଣିଲେ। ଏହା ସାହିତ୍ୟକୁ ଏକ ନୂଆ ମୋଡ଼ ଦେଲା। ଆଉ ସୁଭଦ୍ରା ବିଷୟରେ? ସୁଭଦ୍ରାକୁ ଅନେକେ ଓଡ଼ିଆର ପ୍ରଥମ ସଫଳ ପୌରାଣିକ ଉପନ୍ୟାସ ବୋଲି କୁହନ୍ତି। ଆଚ୍ଛା, ତାଙ୍କ ଲେଖାରେ ସମକାଳୀନ ଘଟଣାର ପ୍ରଭାବ ବି ଦେଖିବାକୁ ମିଳେ ନା? ଯେମିତି ସେ ଗାନ୍ଧିଜୀଙ୍କ ଖଦଳ ଆନ୍ଦୋଳନ କଥା। ହଁ, ମାନଭାଞ୍ଜନ ଉପନ୍ୟାସରେ ଏଥିରୁ ଜଣାପଡ଼େ ସେ ସମାଜ ଆଉ ରାଜନୀତି ପ୍ରତି କେତେ ସଚେତନ ଥିଲେ। ସାହିତ୍ୟରେ ସମୟକୁ ଧରି ରଖିବା ବଡ଼ କଥା। ତାଙ୍କ ଗଳ୍ପ ସଂକଳନ କଥା କଦମ୍ବ ବିଷୟରେ କ'ଣ କହିବେ? ସେଇଟା 1924ରେ ପ୍ରକାଶିତ। ଓଡ଼ିଆ ଗଳ୍ପ ଗ୍ରନ୍ଥ ଧାରାରେ ଏହା ସମ୍ଭବତଃ ତୃତୀୟ ଗ୍ରନ୍ଥ। ଏହା ବି ଗୁରୁତ୍ୱପୂର୍ଣ୍ଣ। ଏତେ ସବୁ କୃତି ଭିତରେ ଆଉ ଗୋଟେ ଆଶ୍ଚର୍ଯ୍ୟ କରିଦେବା ଭଳି କଥା ଅଛି। ବୀର ସୁରେନ୍ଦ୍ର ସାଏଙ୍କ ସହ ତାଙ୍କର ସମ୍ପର୍କ। ଓହୋ, ସେଇଟା ଏକ ଅବିଶ୍ୱାସନୀୟ କିନ୍ତୁ ସତ ଘଟଣା। କ'ଣ ସେଇଟା? ଆଜି ଆମେ ସୁରେନ୍ଦ୍ର ସାଏଙ୍କର ଯୋଉ ଫଟୋ ଦେଖୁଛୁ, ଯାହାକୁ ନେଇ ସବୁ ଚିତ୍ର, ସବୁ ମୂର୍ତ୍ତି ତିଆରି ହେଉଛି, ହଁ, ସେଇ ମୂଳ ଫଟୋଟିକୁ ପ୍ରଥମେ ସଂଗ୍ରହ କରି ଲୋକଲୋଚନକୁ ଆଣିଥିଲେ ଦୟାନିଧି ମିଶ୍ର। ସତରେ? କେବେ? 1914 ମସିହା ଏପ୍ରିଲ ମାସରେ ଉତ୍କଳ ସାହିତ୍ୟ ପତ୍ରିକାରେ ସେ ଏହାକୁ ପ୍ରକାଶ କରିଥିଲେ। ସେଇଟା ହିଁ ସୁରେନ୍ଦ୍ର ସାଏଙ୍କର ସର୍ବସାଧାରଣରେ ପ୍ରକାଶିତ ପ୍ରଥମ ଫଟୋ। ବାପରେ, ୟାର ମାନେ ଯଦି ସେ ଏ କାମଟା କରିନଥାନ୍ତେ, ଆଜି ହୁଏତ ଆମେ ସୁରେନ୍ଦ୍ର ସାଏଙ୍କ ଚେହେରା ବିଷୟରେ କିଛି ଜାଣିନଥାନ୍ତେ। ହୁଏତ ସେୟା ହିଁ ହୋଇଥାନ୍ତା। ଏହି ଗୋଟିଏ କାମରୁ ହିଁ ତାଙ୍କର ଇତିହାସ ପ୍ରତି କେତେ ଶ୍ରଦ୍ଧା, କେତେ ସଚେତନତା ଥିଲା ତାହା ଜଣାପଡ଼େ। ଖାଲି ସାହିତ୍ୟିକ ନୁହନ୍ତି, ଜଣେ ଇତିହାସ ସଂରକ୍ଷକ ମଧ୍ୟ। ନିଶ୍ଚୟ।
1955 ମସିହାରେ ତାଙ୍କର ଦେହାନ୍ତ ହେଲା, କିନ୍ତୁ ସେ ଯାହା ଛାଡ଼ି ଯାଇଛନ୍ତି ତାହା ଅମୂଲ୍ୟ। ତାହେଲେ ଆଜିର ଆଲୋଚନାରୁ ଏଟିକି ସ୍ପଷ୍ଟ ଯେ ଦୟାନିଧି ମିଶ୍ର କେବଳ ଜଣେ ବ୍ୟକ୍ତି ନଥିଲେ, ସେ ଏକାଧାରାରେ ବହୁତ କିଛି ଥିଲେ। ହଁ, ଜଣେ ଶିକ୍ଷାବିତ୍, ଜଣେ ଦେଶପ୍ରେମୀ, ସ୍ୱାଧୀନତା ସଂଗ୍ରାମୀ ଯିଏ ନିଜ ସୁବିଧାକୁ ପଛରେ ପକାଇ ଦେଇଥିଲେ, ଜଣେ ସଫଳ ଆଇନଜୀବୀ, ସମ୍ପାଦକ, ଆଗଧାଡ଼ିର ସାହିତ୍ୟିକ, ଆଉ ଓଡ଼ିଶାର ଜଣେ ବୀରଙ୍କୁ ପୁଣି ଥରେ ପରିଚିତ କରାଇଥିବା ଜଣେ ଇତିହାସ ସଚେତକ। ସତରେ ତାଙ୍କର ଅବଦାନ ବହୁତ ବ୍ୟାପକ। ଶେଷରେ ଏ କଥା ଭାବିବା ପାଇଁ ରହିଲା, କ'ଣ ସେ ପ୍ରେରଣା ଥାଇପାରେ ଯାହା ଜଣକୁ ଏତେ ସୁରକ୍ଷିତ ଜୀବନ ଛାଡ଼ି ଦେଶ ପାଇଁ, ସାହିତ୍ୟ ପାଇଁ ଏକ ଅନିଶ୍ଚିତ ପଥକୁ ବାଛି ନେବାକୁ ବାଧ୍ୟ କରେ। ଏବଂ ଆଉ ଗୋଟିଏ କଥା, ଯଦି ତାଙ୍କର ସେହି ହଜିଯାଇଥିବା କିମ୍ବା ଅପ୍ରକାଶିତ ଲେଖାଗୁଡ଼ିକ କେବେ ମିଳେ, ତେବେ ଓଡ଼ିଆ ସାହିତ୍ୟକୁ ଆଉ କିଛି ନୂଆ ଦିଗ ମିଳିପାରେ। ସେ ସମୟର ସମାଜ ବିଷୟରେ ଆହୁରି କିଛି ଜାଣିବାକୁ ମିଳିପାରେ।